ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ ଦାସ। ଏଥର କନିକା କଲମର ଦ୍ୱିତୀୟ ସଂଖ୍ୟାରେ ପ୍ରକାଶ ପାଇଥିବା କବିତା ଆଉ ଗପ ଭିତରେ ଆମେ ପାଇଥିଲୁ ଜଣେ ବିଶିଷ୍ଟ କବିଙ୍କୁ ଓଡ଼ିଶାରେ, ଡକ୍ଟର ପ୍ରସନ୍ନ ପାଟଶାଣୀ। ତାଙ୍କ କଲମରୁ ଝରିଥିଲା ଦୁଇ ଧାଡ଼ି ଆମ କନିକା ମାଟି ପାଇଁ, ଆମ ଭିତରକନିକା ପାଇଁ। ତ ସେ କବିତାର ଶୀର୍ଷକ ଥିଲା କନିକା। ସେ କବିତା ଆଜି ମୁଁ ଆବୃତ୍ତି କରି ଆପଣଙ୍କୁ ଶୁଣାଇବାକୁ ଯାଉଛି। ଯଦି ଭଲ ଲାଗେ, ତାହେଲେ ମତାମତ ଦେବେ। ମାଟିରେ ତୋର ଲୁଚି ରହିଅଛି କେତେ ଇତିହାସ, ସଂଗ୍ରାମ ଆଉ ଭୟଙ୍କର ଯୁଦ୍ଧ। ଆଜିର ଏହି କଲମ ଦିନେ ବଲମ ହୋଇଥିଲା ତୋର ନୀଳ ଆକାଶ ତଳେ ମେଘମାଳାର ସମାରୋହ, ଅରଣ୍ୟର ସବୁଜ ସୁଷମା ମହିମା ମଣ୍ଡିତ କେତେ ଧର୍ମ ଧରଣୀର ନଦୀ ଘେରା ଭିତରକନିକା। ହେନ୍ତାଳ ବଣ, ପେଣ୍ଠ ସମୁଦ୍ର ବେଳାଭୂମି ତୋର ଗଳାର ହାର। ସାରା ଓଡ଼ିଶାରେ ଏପରି ଏକ ବରାହଜୀଉ ମନ୍ଦିର ଆଉ କେଉଁଠି ନାହିଁ ଓଡ଼ିଆ ଜାତିରେ। ତୋର ଧାନ ବିଲ ନୀଳ ତଟିନୀ ଚୁମିଛି ବଙ୍ଗୋପସାଗର ଜଳରାଶି, ଅନନ୍ତ ସମୁଦ୍ର ଜଳର ଘର, କେତେବେଳେ ଭଟ୍ଟା ଆଉ କେତେବେଳେ ଜୁଆର। ଉଡ଼ନ୍ତା ପକ୍ଷୀର ଘର, ବଗ ଗହନ ସାଥିରେ ଶୋଇଥିବା ନଦୀର ପିଠିରେ କୁମ୍ଭୀର, ଶୀତ ଦିନର ଖରା ପୁଆଉଥିବା ଗରିବ ମଣିଷର କୁଟୀର, ଭଙ୍ଗା ଚାଳର ନୀଡ଼। ପାଣି କଖାରୁର ଡଙ୍କ ମାଡ଼ି ଯାଇଥିବା ଚାଳରେ କିଚିରି ମିଚିରି ଘର ଚଟିଆର ସ୍ୱର ଆଉ ଶୁଭୁ ନାହିଁ। ଆଉ ଶୁଖୁ ନାହିଁ ମାଛ ଓ ଶୁଖୁଆ, ଆଉ ଫୁଟୁ ନାହିଁ କନିଅର ଆଉ ଟଗର, ଝୁଲୁଥିବା ରକ୍ତ ମନ୍ଦାର। ଅନେଇ ଦେଲେ ସୁନ୍ଦର ଏଠି କେବଳ ନଦ ନଦୀ ଜଙ୍ଗଲର ଦୃଶ୍ୟ। ଏଠି ମୋତେ ଉତ୍ସାହିତ କରେ ଦେଖିବାକୁ ତାର ଦୃଶ୍ୟ ବାରବାର। ବହୁବାର ଆସିଛି ବିଜୁବାବୁଙ୍କ ସାଥିରେ, ବୁଲିଅଛି ତୋର ତୀର। ସମୁଦ୍ରର ବେଳାଭୂମି ଠାରୁ ନଦୀର ମିଳନ ଦେଇଛି ମୋତେ ରୋମାଞ୍ଚକର ମୁହୂର୍ତ୍ତ। ଭୁଲି ପାରିନାହିଁ ତୋର ଜୀବନ ସଙ୍ଗୀତର ଅପୂର୍ବ ମୂର୍ଚ୍ଛନା, ରାତିର ଜୋଛନା, ସୂର୍ଯ୍ୟର କଅଁଳ କିରଣ ମୋତେ ଦେଇଛି ଆୟୁଷ ଭଲ ପାଇବାକୁ ପ୍ରକୃତିର ମନୋରମ ଦୃଶ୍ୟକୁ, ଯାହାର ଅପୂର୍ବ ମିଳନ। ପ୍ରକୃତିର ନିର୍ଜନତା ଭିତରେ ମହାସଙ୍ଗୀତର ତାଳେ ତାଳେ ନାଚି ଉଠୁଥିବା ଗଛପତ୍ର, ଲତା, ବନ, ନଦୀ, ମାଟିର ଗନ୍ଧ ମୋତେ ଦିଏ ଏଠି ପରମ ଆଉ ଚରମ ତୃପ୍ତି। ମନେ ପଡ଼ିଯାଏ ସେଇ ବୀରତ୍ୱ, ସଂଗ୍ରାମ ଆଉ ଯୁଦ୍ଧ। ମୁଣ୍ଡ ଟେକି ଛିଡ଼ା ହୋଇଛି କନିକାର ରାଜବାଟୀ, କେରଳାର ଭୀମମୂର୍ତ୍ତି, ଜଗତର ନାଥ ଜଗନ୍ନାଥ। ସେଠି ପ୍ରକୃତି ଭିତରେ ମିରିଗ ପିଠିରେ ଆଙ୍କିଛି କିଏ ଛିଟା ଛିଟା ବିରଳ ଚିତ୍ରମାଳା। ପ୍ରକୃତିର ଅନନ୍ତ ମେଖଳା ମିଳିବ ନାହିଁ କେଉଁଠାରେ। ଯିଏ ଥରେ ଆସେ, ତତେ ଭୁଲିପାରେ ନାହିଁ, ଆସିବାକୁ ଇଚ୍ଛା ହୁଏ ବାର ବାର। ଡେଙ୍ଗା ଡେଙ୍ଗା ଗଛ ଏଠି ଢୋଲ ବଜାଏ, ଗୀତ ଗାଏ କୁଳୁ କୁଳୁ ନଦୀ, ଶରତ ଗାଏ କାଶତଣ୍ଡି ଫୁଲର ମଧୁର ସଙ୍ଗୀତ। ଜୀବନ ଆଉ ଯୌବନର ଅନେକ ରଙ୍ଗୀନ ମୁହୂର୍ତ୍ତ ଅନୁଭବ କରି ହୁଏ ବଞ୍ଚିବା ଆଉ ମରିବା ଭିତରେ ଏଇ ମାଟି, ଏଇ ନୁଆଣିଆ ଚାଳ ଛପରର ଗାଁ, ଆମରି ଆଦର୍ଶ କନିକା। ତୋରି କଲମ ପୁଣି ବଲମ ହୋଇ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଡାକିବ ଏ ମାଟି, ମନ ଖୋଲି କହିବ ପାଖକୁ ଡାକି, ଜୀବନକୁ ଯଦି ବାଜି ଲଗାଇବାକୁ ଚାହଁ, ଆସି ଦେଖ, ଥରେ ଆସ, ପ୍ରକୃତି କିପରି ଋତୁଚକ୍ରର ଆବାହନ ଭିତରେ ଜିଇଁ ରହିଛି ମଣିଷ ଆଉ ମାନବର ସେବା ପାଇଁ। ବଞ୍ଚିଛୁ ଆମେ ମାନବିକତାର ଗୀତ ଗାଇ ଗାଇ। ଏଠାରେ କଥା କହିବ ଦିନେ କନିକା କଲମ। ଭଗବାନ ଓହ୍ଲାଇ ଆସିବେ ଶୂନ୍ୟରୁ, ମଶାଣି ଉପରେ ଗାରେଇ ଅଙ୍ଗାରରେ କବିତା। ଏଇଠି ଜଳିବ ଦିନେ ମୋରି ଚିତା, ଦେଖିବ ଦିନେ ପୁଣି ଆଉ ଏକ ନୂତନ ସୂର୍ଯ୍ୟର ସବିତା, ନୂତନ ସୂର୍ଯ୍ୟର ସବିତା। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଡକ୍ଟର ପାଟଶାଣୀଙ୍କର ଏହି କବିତା ଭଲ ଲାଗେ, ନିଶ୍ଚୟ ମତାମତ ଦେବେ ଆଉ ସେୟାର ବି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।